ମଲ୍ଲିକା ଆନ୍ୟାକୁ ଡାଇମଣ୍ଡ ଇୟରିଂସ୍ ଗିଫ୍ଟ ଦେଲା। ହଁ ସାଙ୍ଗମାନେ, ଶାଲିନୀ ଆଦ୍ୟାକୁ ଦେଖେଇ କି କହୁଛି, ଏବେ ତ ଘରର ସବୁ କଥା ଆଦ୍ୟା ବୁଝିବ, ସବୁ ସମ୍ପତ୍ତି ଏବେ ତାର। ମେଘା କହୁଛି ଆଦ୍ୟାକୁ ମୁଁ ଚାବି ନ ଦେବା ଆଗରୁ ବି ସେ ଘରର କଥା ବହୁତ ଭଲ ଭାବେ ବୁଝି ଆସିଛି। ଆନ୍ୟା ଅନେକ ରାକ୍ଷୀ ପାଇଁ ଏ ନ୍ୟୁ ଡ୍ରେସ୍ ପିନ୍ଧିକି ଆସିଛନ୍ତି। ମେଘା ସେମାନଙ୍କୁ ଦେଖିକି ବହୁତ ଖୁସି ହେଉଛି ଆଉ କହୁଛି ସବୁ ତ ଆସିଲେ, ଅଂଶ କୁଆଡେ ଗଲା? ଅଂଶ ଆସିକି କହୁଛି ମୁଁ ରେଡି ମାମା। ମଲ୍ଲିକା ରାଗିକି ଦେଖୁଛି ଅଂଶ ଆଦ୍ୟା ଆଇରନ୍ କରୁଥିବା ସେ ପୁରୁଣା କୁର୍ତ୍ତାଟା ପିନ୍ଧିକି ଆସିଲା, ସେ ଦେଇଥିବା ନୂଆଟା ନାହିଁ। ଆଦ୍ୟା ଅଂଶକୁ ଦେଖିକି ଖୁସି ହେଇଯାଉଛି। ଅଂଶ ପଚାରୁଛି ମ୍ୟାଡାମ ଏବେ ଖୁସି ତ? ଆନ୍ୟା ଅନିକୁ ରାକ୍ଷୀ ପିନ୍ଧାଉଛି। ଅନି ପ୍ରଥମେ ଅଂଶ ଆଣିଥିବା ଗିଫ୍ଟକୁ ଦଉଛି। ଆଦ୍ୟା ଦେଖେ ୱାଓ, ସୁନା ଚେନ୍, ଥ୍ୟାଙ୍କ ୟୁ ପାପା। ମଲ୍ଲିକା ଆଦ୍ୟାକୁ ଦେଖେଇବାକୁ କୁହେ ଏତେ ଦାମୀ ଗିଫ୍ଟ ତମେ ତ ତମ ଜୀବନରେ ଦେଖିନଥିବ ନା। ଆଦ୍ୟା ମଲ୍ଲିକା କଥା ଶୁଣିକି ରାଗିଯାଏ କିନ୍ତୁ କିଛି କୁହେନି ତାକୁ। ତାପରେ ଆଦ୍ୟା ଆନିକୁ କୁହେ ଯା ବାବା ଆନ୍ୟା ପାଇଁ ଆର ଗିଫ୍ଟ ଆଣିବୁ। ଆନ୍ୟା କୁହେ ୱାଓ, ଦୁଇଟା ଗିଫ୍ଟ। ଅନି କୁହେ ଫାଷ୍ଟ ତ ପାପା ଆଣିଥିଲେ, ଏଇଟା ମାମା। ଆଦ୍ୟା ଗିଫ୍ଟ ଖୋଲିକି ଦେଖେ ୱାଓ, ମାଇ ଫେଭରେଟ୍ କଲରିଂ ପେଣ୍ଟିଂ ବୁକ୍। ମଲ୍ଲିକା ଦେଖିକି ଭାବେ ଏଇଟା ଠିକ ଟାଇମ ଆଦ୍ୟାକୁ ନିଚା ଦେଖେଇବା ପାଇଁ। ସେ ବି କୁହେ ମୁଁ ବି ମୋ ଝିଅ ଆନ୍ୟା ପାଇଁ ଗିଫ୍ଟ ଆଣିଛି। କିନ୍ତୁ ଆନ୍ୟା ମଲ୍ଲିକା ହାତରୁ ଗିଫ୍ଟ ନିଏନି। ସେ ଅନିକୁ କୁହେ ନେ ତୁ ଗିଫ୍ଟଟା ଦେ ଆନ୍ୟାକୁ, ସେ ମୋଠୁ ନେବନି। ଆନ୍ୟା ଗିଫ୍ଟ ନିଏ, ତାକୁ ଆଦ୍ୟା କୁହେ ଥ୍ୟାଙ୍କ ୟୁ କହିବାକୁ। ଆନ୍ୟା ଥ୍ୟାଙ୍କ ୟୁ ଆଣ୍ଟି କୁହେ। ମଲ୍ଲିକା କୁହେ ଗିଫ୍ଟଟା ଖୋଲିକି ତ ଦେଖ। ସବୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାନ୍ତି ଡାଇମଣ୍ଡ ଇୟରିଂସ୍ ଦେଖିକି। ଶାଲିନୀ ଭାବେ ଇଏ କେମିତି ଏତେ ଦାମୀ ଜିନିଷ ଆନ୍ୟାକୁ ଦେଇପାରିଲା, କିଛି ତ ଗଡବଡ ଅଛି। ଝିଲମିଲ ବି ଭାବେ ଇଏ ପୁଣି ଆନ୍ୟା ପାଇଁ ଗିଫ୍ଟ ଆଣିଥିଲେ, କଥାଟା କାହିଁ ହଜମ ହଉନି। ତାପରେ ମେଘା କୁହେ ବହୁତ ଭଲ ହେଇଛି ମଲ୍ଲିକା। ମଲ୍ଲିକା କୁହେ ଆକୁ ହିଁ କୁହନ୍ତି ଖାନଦାନୀ ଗିଫ୍ଟ, ଦାମୀ ବି ଆଉ ଚମତ୍କାର ବି। ବହୁତ ଇୟର ଯାଏ କାମରେ ଆସିବ। ଖାଣ୍ଟି ହୀରାରେ ତିଆରି ଇୟରିଂସ୍। ଆଉ ଆ ଆଗରେ ଏଇ ଶସ୍ତା କଲର ପେଣ୍ଟିଂର ଓକାତ ହିଁ କଣ ଅଛି? ଆଦ୍ୟା ରାଗିକି କହୁଛି ମୁଁ ମୋ ଝିଅକୁ ଶିଖେଇଛି ଯେ ଗିଫ୍ଟର ମୂଲ୍ୟ ତା ଦାମ ପାଇଁ ନୁହେଁ, ଆବଶ୍ୟକତା ପାଇଁ ହେଇଥାଏ। ଥ୍ୟାଙ୍କ ୟୁ ସାଙ୍ଗମାନେ, ଜୟ ଜଗନ୍ନାଥ।